ଦହି କଡ଼ି ଦେଖିପାରୁଥିବେ ଦହି କଡ଼ି କେତେ ନା ତା ସହିତ ଆଗକୁ ପିଆଜ ପକୋଡ଼ା ହେବ। ଏଇଟା ପିଆଜ ପକୋଡ଼ା ହେଇସାରିଲା ପରେ ମୋର ଅଛି ଗାଜର ଭାତ ସରିଲାଣି। ଭାତ ପିଆଜ ପକୋଡ଼ା ହେବ, ତାପରେ ଗାଜର ମଟର ହେବ। ବାସ୍ ଏତିକି ତ କାମ ବହୁତ। ଏଇ କାମ କରିକିନା ଜୀବନ ଚାଲିଛି। ଆମ ଜୀବନଟା ହିଁ ମାଟି ଭାଇ। ଆମ ଜୀବନଟା ମାଟି ନୁହେଁ, କିନ୍ତୁ ଆମ ଜୀବନଟା ଏଇ ମାନେ ବାহিର ଦେଶର ଖଟିବାଟା ବହୁତ ବାଧୁଛି ଜୀବନରେ। ମାନେ କେବେ ବେଆଇନ ହେବନି, ତାପରେ ସବୁବେଳେ ଶାନ୍ତିରେ ରହିବି। ଦେଖନ୍ତୁ ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କ ଶୁଭେଚ୍ଛା। ବହୁତ ଦିନ ପରେ ଆସୁଛି, ତ ସେମିତି ତ ଏଠି ନାହିଁ ମୋର ମାନେ ଇଏ କରିବା ପାଇଁ, କିନ୍ତୁ ମୋ କିଚେନଟା କିଚେନ ଦେଖନ୍ତୁ। ମୋର ଏବେ ଚାଲିଛି ଆଜି ସଟରଡେ ତ ଲଞ୍ଚ ଚାଲିଛି। ଲଞ୍ଚରେ ମା ବାପା ଜଣ ଆସିବେ, ତ ଲଞ୍ଚ ଚାଲିଛି। ଏବେ ଇଏ କରିବି ରୋଷେଇ ବନେଇବି। ତ ସାଙ୍ଗମାନେ ଟାଇମ୍ ତ ହେଉନି ମୋତେ ମାନେ ଭିଡ଼ିଓ ବନେଇବା ପାଇଁ। ଯାହା ବି ଗୋଟେ ସର୍ଟ ଭିଡ଼ିଓ ଛାଡ଼ୁଛି, ତ ସାଙ୍ଗମାନେ ମୋତେ ସେତିକିରେ ଭଲ ପାଇବା ବହୁତ ଦେଉଛନ୍ତି। ତ ସେମିତି ଆଗକୁ ଦେଇ ଚାଲନ୍ତୁ। ବାସ୍ ଦେଖିବା ପଛରେ ପର ଷ୍ଟେପ୍ଟା କ'ଣ କରିବା। ଏମିତି ଆଉ ସବୁ ସାଙ୍ଗମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? କାଲି ସରସ୍ୱତୀ ପୂଜାରେ ଗଲା, ଆମେ ତ ଏଇ ସରସ୍ୱତୀ ପୂଜା ଯାଇପାରିବାନି, ତ ଆମେ ତ ଏମିତି ଆଉ। ଆମ ସରସ୍ୱତୀ ପୂଜା ଏଇ ମାନେ ସରସ୍ୱତୀ ପୂଜାଟା ଆମର ଏଇଆ। ଆମର ସରସ୍ୱତୀ ପୂଜା କିଛି ନାହିଁ, ଆମର ଏଇ ଖୁସିରେ ଅଲଗା। ଆମ ଜୀବନଟା ଏଇ ଖୁସିରେ ଅଲଗା। ତ ସାଙ୍ଗମାନେ ଆଉ ମୁଁ ତ ବେଶୀ ସମୟ ମାନେ ଇଏ କରିପାରିବିନି, ତ ରହୁଛି। ଏମିତି ମାନେ ଟିକେ ଟିକେ ଭିଡ଼ିଓ ମୁଁ ଆଣୁଛି, ଦେଖିକି ଆପଣମାନେ ଖୁସି ହୁଅନ୍ତୁ। ହଁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥିବେ ତ ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିଦେବେ। ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏତିକି ମୋର ଜୟ ଜଗନ୍ନାଥ।